ଦେଖନ୍ତୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଯେଉଁ ସୂଚନା ମିଳିଛି ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ହସ୍ତଗତ ହୋଇଛି ଆଉ ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଆଜି ଆଉ 4 ଜଣ ଅଧିକା ପଜିଟିଭ ହିସାବରେ ଚିହ୍ନଟ ହୋଇଛନ୍ତି ଏବଂ ସେଇ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଆମେ ଆମ ସ୍ଥାନୀୟ କୋଭିଡ୍ ହେଲ୍ଥ ସେଣ୍ଟରରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାଉଛୁ ଏବଂ ଆଉ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି କୋରାପୁଟରେ। ଏଠି କହି ରଖେ ଏଇ 4 ଜଣଙ୍କ ଭିତରୁ 2 ଜଣ ହେଉଛନ୍ତି ନବରଙ୍ଗପୁର ସହରର ଏବଂ 2 ଜଣ ହେଉଛନ୍ତି ଝରିଗାଁର। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 246 ଜଣ ପଜିଟିଭ କେସ୍ ବାହାରିଛନ୍ତି। ସେ ଭିତରୁ 76 ଜଣ ବର୍ତ୍ତମାନ ଆକ୍ଟିଭ ହିସାବରେ ଅଛନ୍ତି ଆଉ ବାକି 170 ଜଣ ସେମାନେ ଟ୍ରିଟମେଣ୍ଟ ହୋଇ ଡିସଚାର୍ଜ ହୋଇସାରିକି ତାଙ୍କ ଘରକୁ ଯାଇଛନ୍ତି। ଯେହେତୁ କରୋନାର ପଜିଟିଭିଟି ପ୍ରତ୍ୟେକ ଦିନ କିଛି ନା କିଛି ବାହାରୁଛି, ଆମକୁ ବିଶେଷ ସଜାଗ ହେବାକୁ ପଡ଼ିବ, ବିଶେଷ କରି ନବରଙ୍ଗପୁର ସହର ଏବଂ ଉମରକୋଟ ମ୍ୟୁନିସିପାଲିଟି ଏରିଆରେ। ଏବଂ ମୁଁ ଜନସାଧାରଣଙ୍କୁ ପୁନର୍ବାର ଅନୁରୋଧ କରିବି ଯେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଜିଲ୍ଲା ପ୍ରଶାସନ ଯେଉଁ ଜିନିଷ କାର୍ଯ୍ୟକାରୀ କରୁଛି ତା ସହିତ ସହଯୋଗ କରନ୍ତୁ, ଯେଉଁଦ୍ୱାରା ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।